ବେସରକାରୀ ଘରୋଇ ଅନୁଷ୍ଠାନରେ ଚାଲିଛି ବେଆଇନ କାରବାର। ଏହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ। ଗୋସାଣୀ ବ୍ଲକର ଗୁରାଣ୍ଡି ଥାନା ଅଧୀନସ୍ଥ ଗୁରାଣ୍ଡି ଗ୍ରାମରେ ଆଜକୁ ଦୀର୍ଘ 7ରୁ 8 ମାସ ହେଲା ଗୁପ୍ତେଶ୍ୱର ପାତ୍ର ନାମକ ଜଣେ ବ୍ୟକ୍ତି ଏମ୍ପାୱାର ପବ୍ଲିକ ସ୍କୁଲ ନାଁରେ ବେଆଇନ ଭାବେ ଶିକ୍ଷାନୁଷ୍ଠାନ ଚଲାଇଛନ୍ତି ଏବଂ ସରକାରଙ୍କ ଶିକ୍ଷା ବିଭାଗରୁ କିମ୍ବା ଜିଲ୍ଲା ପ୍ରଶାସନରୁ କୌଣସି ଅନୁମତି ନ ଆଣି ଶିକ୍ଷାଦାନ ନିମନ୍ତେ ହଜାର ହଜାର ଟଙ୍କା ଆଦାୟ କରିବାରେ ଲାଗିପଡ଼ିଛନ୍ତି, ଯାହାର ନଗ୍ନ ପ୍ରମାଣ ହେଉଛି ଉକ୍ତ ଅନୁଷ୍ଠାନର ଆଡମିସନ ରେଜିଷ୍ଟର ଓ ମନି ରିସିପ୍ଟ। କୁରାଣ୍ଡି ଗାଁ ସମେତ ପଡ଼ୋଶୀ ଗାଁଗୁଡ଼ିକର ପିଲାଙ୍କ ଅଭିଭାବକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ନିଜ ଅନୁଷ୍ଠାନରେ ପିଲାଙ୍କୁ ଯୋଗଦାନ କରିବାରେ ଲାଗିପଡ଼ିଛନ୍ତି ଶ୍ରୀଯୁକ୍ତ ପାତ୍ର ଏବଂ ନିଜ ଅନୁଷ୍ଠାନରେ ପୁଅ ଓ ଝିଅ ମୋଟ 8 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେବା ସ୍ଥଳେ ସେମାନଙ୍କୁ କୌଣସି ପ୍ରକାରେ ନିଯୁକ୍ତି ଚିଠା ଦେଇନଥିବାର ଉକ୍ତ ଅନୁଷ୍ଠାନର କର୍ମଚାରୀ ସୂଚନା ଦେଇଛନ୍ତି। ନର୍ସରୀରୁ ପଞ୍ଚମ ଶ୍ରେଣୀ ମୋଟ 55 ପୁଅ ଓ ଝିଅ ପାଠ ପଢ଼ିବାର ସୂଚନା ଦେଇଛନ୍ତି। ଅନ୍ୟପଟେ ଉକ୍ତ ଗ୍ରାମରେ ସରକାରୀ ଓ ବେସରକାରୀ 8ଟି ଶିକ୍ଷାନୁଷ୍ଠାନ ଥିବାବେଳେ 6ଟି ଅଙ୍ଗନବାଡି କେନ୍ଦ୍ର ଓ 6ଟି ମିନି ଅଙ୍ଗନବାଡି କେନ୍ଦ୍ର ରହିଛି। ଏହି ଅନୁଷ୍ଠାନଗୁଡ଼ିକର ପିଲାମାନଙ୍କ ଅଭିଭାବକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ମାଗଣାରେ ଶିକ୍ଷାଦାନ ଦେବୁ ବୋଲି ପ୍ରଲୋଭନ ଦେଖାଇ ପିଲାଙ୍କୁ ଆଣି ନିଜ ଅନୁଷ୍ଠାନରେ ଯୋଗଦାନ କରାଉଥିବା ସୂଚନା ଉକ୍ତ ଗ୍ରାମର ଗ୍ରାମବାସୀମାନେ ଓ କିଛି ଅଙ୍ଗନବାଡି କର୍ମୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହିପରି ବେଆଇନ ଭାବେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ 7ରୁ 8 ମାସ ହେଲା ଅନ୍ୟ ଏକ ଶିକ୍ଷାନୁଷ୍ଠାନ ଖୋଲି ସେଠାରେ ମଧ୍ୟ ହଜାର ହଜାର ଟଙ୍କା ଆଦାୟ କରାଯାଉଥିବା ସୂଚନା ମିଳିଛି। ଏହିପରି ଅନେକ ନିରୀହ କୋମଳମତି ପିଲାଙ୍କ ଭବିଷ୍ୟତକୁ ନେଇ କଳା ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିପଡ଼ିଥିବା ଗୁପ୍ତେଶ୍ୱର ପାତ୍ରଙ୍କ ଅସଲି ଚେହେରା ଏବେ ପଦାକୁ ଆସିଛି। ଏହାକୁ ନେଇ ଆମ ପ୍ରତିନିଧି ଶିକ୍ଷା ବିଭାଗର ଡିଇଓ ଓ ବିଇଓଙ୍କ ନିକଟକୁ ଯାଇଥିଲେ। ତେବେ ନିଜ ନିଜ ଅଫିସରେ କୌଣସି କାରଣରୁ ଅଫିସରେ ଅନୁପସ୍ଥିତ ଥିବାବେଳେ ଉକ୍ତ ବିଭାଗରୁ ଯାହା ସୂଚନା ମିଳିଥିଲା କି ଏମ୍ପାୱାର ପବ୍ଲିକ ସ୍କୁଲକୁ କୌଣସି ପ୍ରକାରର ସରକାରୀ ସ୍ୱୀକୃତି ମିଳିନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଉଭୟ ବେଆଇନରେ ଚାଲିଥିବା ଏହି ଘରୋଇ ଶିକ୍ଷାନୁଷ୍ଠାନର ମାଲିକ ଶ୍ରୀ ପାତ୍ରଙ୍କ ସହ ଭିତିରିଆ ଆପୋଷ ବୁଝାମଣା ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗୁରାଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ଉକ୍ତ ଗ୍ରାମର ଅନେକ ବୁଦ୍ଧିଜୀବୀ ଜିଲ୍ଲା ପ୍ରଶାସନ ଓ ଗଜପତି ଜିଲ୍ଲାପାଳଙ୍କ ସମେତ ଗୁରାଣ୍ଡି ଥାନା ଓ ଗଜପତି ଏସ୍ପିଙ୍କ ନିକଟକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିବା ବେଳେ ସରକାରୀ ବାବୁଙ୍କ ନିଦ ଭାଙ୍ଗୁନି କିମ୍ବା ବେଆଇନରେ ଚାଲିଥିବା ଏହି ବେସରକାରୀ ଘରୋଇ ଶିକ୍ଷାନୁଷ୍ଠାନ ଉପରେ କାହାରି ନଜର ପଡୁନଥିବା ଅଭିଯୋଗ କରିଛନ୍ତି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।